ରାଧିଆରେ ଧୂଳି ଟିକେ ପକେଇବାକୁ ଯାଇନଥିଲି ଲୋ ଆମ ଧନ ମାନେ ମୋ ପୁଅକୁ ଟିକେ ଆଣିକରି କୋଉଠି ଦଅନ୍ତ ମତେ ମୋ ଘର ଅନ୍ଧାର ହେଇଗଲା। ଭେଣ୍ଡିଆ ପୁଅର ଫଟୋ ଧରି କଇଁ କଇଁ ହୋଇ କାନ୍ଦୁଛି ମା। ଦୁଆର ମୁହଁରେ ସବୁଦିନ ଅନେଇ ବସିଛି, କେବେ ଫେରି ଆସିବ ମୋ ପୁଅ। ବାପା ମଧ୍ୟ ଭାଙ୍ଗି ପଡ଼ିଛନ୍ତି, ସାହି ପଡ଼ିଶା ସମସ୍ତଙ୍କ ଆଖିରେ ଲୁହ। ନାଉଗାଁ ଥାନା ଭଟଣା ଗ୍ରାମର ପ୍ରଶାନ୍ତ। ପ୍ରଶାନ୍ତ ବହୁତ ସରଳ ଆଉ ନମ୍ର, ମାଛିକୁ ମ ବୋଲି କୁହନ୍ତି ନାହିଁ, ହେଲେ ଦୈବ ଏମିତି କରିବ ବୋଲି କିଏ ଜାଣିଥିଲା। ଦୁଇ ମାସ ତଳେ ପ୍ରଶାନ୍ତ କୁଆଡ଼େ ଚାଲିଯାଇଛି ଯେ ତାର ଆଉ କୌଣସି ଖୋଜ ଖବର ମିଳୁନି। ଘର ଲୋକଙ୍କ କହିବା କଥା ପ୍ରଶାନ୍ତ ତାର ଖୋର୍ଦ୍ଧା ଅଞ୍ଚଳର ବନ୍ଧୁ ଚିକୁ ସହିତ ଅକ୍ଟୋବର 15 ଦିନ ଏକ ନାଲି ଆପାଚି ଗାଡ଼ିରେ ବସି ଯାଉଥିବା ସିସିଟିଭି ଫୁଟେଜ୍ରେ ଦେଖିବାକୁ ମିଳିଥିଲା। ଦୀର୍ଘ ସମୟ ବିଳମ୍ବ ହେବାରୁ ପ୍ରଶାନ୍ତ ନ ଫେରିବାରୁ ପରିବାର ଲୋକେ ନାଉଗାଁ ଥାନାକୁ ଖବର ଦେବା ସହିତ ଅଭିଯୋଗ କରିଥିଲେ। ଅଭିଯୋଗର ଦୁଇ ମାସ ପରେ ପୋଲିସ ଚୁପ୍ ଆଉ ନୀରବ ଥିବା ପ୍ରଶାନ୍ତଙ୍କ ଘର ଲୋକେ ଅଭିଯୋଗ କରିଛନ୍ତି। ଧାନରେ ଏପାର ଦେଇ କହିଁ ମୋ ପୁଅ ଏଠି ଦୁଇ ମାସ ହେଲା ଦୌଡ଼ି ଦୌଡ଼ିକିରି ସେ କିଛି ଷ୍ଟେପ୍ ନେଉନାହାନ୍ତି। ଆମକୁ କହୁଅନ୍ତି ଆମେ ବୁଝିବୁ, ଏଠି ଅମକ ଜାଗାକୁ ଯିବୁ, ସମକ ଜାଗାକୁ ଯିବୁ, ଆଉ କେଉଁଠି ଆଣୁନାହାନ୍ତି ନା କିଛି କରୁନାହାନ୍ତି, ଆମକୁ ଏମିତି ବୋଧ ଦେଉଛନ୍ତି। ଆମ ଗାଁରୁ ଆସିକିରି ଆମ ଗାଡ଼ିରେ ବସିକି ନେଇ ଯାଇଛନ୍ତି, ଆଉ ଫେରୁନି। ଆଉ ଦୁଇ ମାସ ହେଇଗଲା, ଆମେ କେସ୍ କୁଦା କଲେ ପୋଲିସ କିଛି ନେଉନାହାନ୍ତି ଷ୍ଟେପ୍, ଆଉ ପୋଲିସ କିଛି ବି କରୁନି। ମୋତେ 15 ଲାଗୁଥିଲା କି ନାଇଁ ପୋଲିସ ମୋ ପାଇଁ କିଛି କରୁଛି ବୋଲି, ବଟ୍ ତାପରେ ମୁଁ ଜାଣିବ ପୋଲିସ କିଛି ବି କରୁନି। ପୋଲିସ କରିଥିଲେ ଦୁଇ ମାସ ହେଇନଥାନ୍ତା କେସ୍। ମୋ ଭାଇ ଦରକାର, ବସ୍ ସେତିକି ମୁଁ ଚାହୁଁଛି, ମୁଁ କି ମୋ ଭାଇ ଯୋଉଠି ବି ଅଛି ମୋତେ ଭଲରେ ଭଲରେ ମୋ ଭାଇ ମିଳିଯାଉ। ପ୍ରଶାନ୍ତ ନିଖୋଜ ନା ଅପହରଣ, ତାକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି। ଆଉ କିଏ ସେହି ଖୋର୍ଦ୍ଧା ଅଞ୍ଚଳର ଚିକୁ? ଆଉ ସେହିଦିନ ତାକୁ ମୋଟର ସାଇକେଲରେ ବସାଇ କୁଆଡ଼େ ନେଇଗଲା, ତାହା ଏବେ ଅନେକ ସନ୍ଦେହ ସୃଷ୍ଟି କରୁଛି। ତେବେ ପୋଲିସର ଅଭିଯୋଗ ପରେ ପ୍ରଶାନ୍ତ ମୋବାଇଲ ଟ୍ରାକ୍ କରାଯାଇଥିଲା। ଖୋର୍ଦ୍ଧାରେ ପ୍ରଶାନ୍ତ ମୋବାଇଲ ଫୋନ୍ ବନ୍ଦ ଥିବା ଜଣାପଡ଼ିଥିଲା। ପ୍ରଶାନ୍ତ ନିଖୋଜ ହେବାର କିଛି ଦିନ ପରେ ଯେଉଁ ସ୍ଥାନରୁ ପ୍ରଶାନ୍ତଙ୍କ ଫୋନ୍ ବନ୍ଦ ଥିଲା, କିଛି ମାତ୍ର ଦୂରରୁ ମାଟି ତଳୁ ଜଣେ ବ୍ୟକ୍ତିଙ୍କର ମୃତଦେହ ପୋଲିସ ଠାବ କରିଥିଲା। ହେଲେ ସେ ପ୍ରଶାନ୍ତ ନୁହେଁ ବୋଲି ପରିବାର ଲୋକେ ସ୍ପଷ୍ଟ ଆଉ ଚିହ୍ନଟ କରିଥିଲେ। ପରେ ପୋଲିସ ଚିକୁର ଫୋନ୍ ଟ୍ରାକ୍ ଆରମ୍ଭ କରିଥିଲା, ହେଲେ ଚିକୁ ଫୋନ୍ ଏବେ ବିହାରରେ ଥିବା ଜଣାପଡ଼ିଛି। ଏନେଇ ନାଉଗାଁ ଥାନା ଅଧିକାରୀ ଅନିରୁଦ୍ଧ ନାୟକ କୁହନ୍ତି, ଜଗତସିଂହପୁର ଏସ୍ପି ଛୁଟିରେ ଥିବାରୁ ତଦନ୍ତ ପ୍ରକ୍ରିୟା ବିଳମ୍ବ ରହିଛି। ଏସ୍ପି ଆସିଲେ ତାଙ୍କର ସୂଚନାକ୍ରମେ ପୋଲିସ ଟିମ୍ ବିହାର ଯିବ, ସେଠାରେ ତଦନ୍ତ ଆରମ୍ଭ କରିବ। ହେଲେ ପ୍ରଶାନ୍ତଙ୍କ ଭାଇ ଥାନାକୁ ଯିବାରୁ ଥାନା IIC ଧମକ ଦେଉଥିବା ଅଭିଯୋଗ ହୋଇଛି। ତୁ କାହିଁକି ମିଡିଆ ଆଗରେ ସବୁ କଥା କହୁଛୁ ବୋଲି ଧମକ ଦେଉଛନ୍ତି। ଯଦି ଆଗାମୀ ଦିନରେ ନାଉଗାଁ ପୋଲିସ ତଦନ୍ତ ପ୍ରକ୍ରିୟା ବିଳମ୍ବ କରେ, ତେବେ ପରିବାର ଓ ଗ୍ରାମବାସୀମାନେ ଏସ୍ପି ଅଫିସ ଘେରାଉ କରିବେ ବୋଲି କହିଛନ୍ତି। ତାଙ୍କର ଯେତେବେଳେ 30 ପୁଅଟା, କମ ବର୍ଷର ପୁଅଟା, ଭଲ ପିଲା ଆମେ ଜାଣିଛୁ, ନିଶାଦ୍ରବ୍ୟ ବି ସେମିତି କିଛି ନାହିଁ, ଏହା ଆମେ ଭାବୁଛୁ କେମିତି ସନ୍ଧାନ ପାଇବା ପାଇଁ। ଆଉ ଆମେ ଚାହୁଁଛୁ ନ୍ୟାୟ ପାଉ, ପିଲାକୁ ଆମର ଫେରସ୍ତ ଦେବୁ, ପୁଲିସ ନହେଲେ ଏସ୍ପି ଅଫିସ, ଆମେ ପୋଲିସ ଅଫିସ ଘେରାଉ କରିବୁ, ତାପରେ ଏସ୍ପି ଅଫିସକୁ ଯିବୁ ଘେରାଉ କରିବୁ, କଲେକ୍ଟର ଅଫିସ ଘେରାଉ କରିବୁ। ଏଠି ପ୍ରଶ୍ନ ଉଠୁଛି, କିଏ ସେହି ଖୋର୍ଦ୍ଧା ଅଞ୍ଚଳର ଚିକୁ? ଆଉ ସେହିଦିନ ପ୍ରଶାନ୍ତଙ୍କୁ ମୋଟର ସାଇକେଲରେ ବସାଇ କୁଆଡ଼େ ନେଇଗଲା? ଆଉ ନାଉଗାଁ ପୋଲିସ କରୁଛି କ'ଣ? କାହିଁକି ପ୍ରଶାନ୍ତଙ୍କ ପରିବାରକୁ ଦେଉଛି ଧମକ? କାହିଁକି ବିଳମ୍ବ ହେଉଛି ତଦନ୍ତ ପ୍ରକ୍ରିୟା? ପ୍ରଶାନ୍ତ ନିଖୋଜ ନା ଅପହରଣ ମାମଲାର ପର୍ଦ୍ଦାଫାସ କରିପାରିବ କି ନାଉଗାଁ ପୋଲିସ? ତାକୁ ନେଇ ବଢ଼ୁଛି ସସ୍ପେନ୍ସ। ଜଗତସିଂହପୁରରୁ କ୍ୟାମେରା ପର୍ସନ ବିନାୟକ ସ୍ୱାଇଁଙ୍କ ସହିତ ତାପସ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।